ସାହସୀ ବ୍ରାହ୍ମଣ। ଗୋଟିଏ ଛୋଟ ଗାଁରେ ଜଣେ ବ୍ରାହ୍ମଣ ରହୁଥିଲେ। ସେ ପୂଜାପାଠ କରି ନିଜର ଗୁଜରାଣ ମେଣ୍ଟାଉଥିଲେ। ଦିନେ ସେ ସେହି ଗାଁର ସବୁଠାରୁ ଧନୀ ବ୍ୟକ୍ତିଙ୍କ ଘରେ ପୂଜା କରିବାର ସୁଯୋଗ ପାଇଲେ। ତାଙ୍କ କାମରେ ସନ୍ତୁଷ୍ଟ ହୋଇ ଧନୀ ବ୍ୟକ୍ତି ଜଣକ ତାଙ୍କୁ ଦୁଇଟି ସୁସ୍ଥ ବାଛୁରୀ ଉପହାର ଦେଲେ। ବ୍ରାହ୍ମଣ ବହୁତ ଖୁସି ହେଲେ ଏବଂ ସେମାନଙ୍କୁ ନିଜ ଘରକୁ ଆଣି ଏକ ଗୁହାଳରେ ବାନ୍ଧିଲେ। ସେ ବାଛୁରୀ ଦୁଇଟିକୁ ବହୁତ ଭଲ ପାଉଥିଲେ ଏବଂ ସେମାନଙ୍କର ଯତ୍ନ ନେଉଥିଲେ। ଦିନେ ରାତିରେ ଜଣେ ଚୋର ସେହି ବ୍ରାହ୍ମଣଙ୍କ ଘର ପାଖ ଦେଇ ଯାଉଥିଲା। ସୁସ୍ଥ ବାଛୁରୀ ଦୁଇଟିକୁ ଦେଖି ଚୋରଟି ମନେ ମନେ ଚିନ୍ତା କଲା, ଏହି ବାଛୁରୀଗୁଡ଼ିକ ବହୁତ ହୃଷ୍ଟପୃଷ୍ଟ ଅଟନ୍ତି। ମୁଁ ଯେକୌଣସି ପ୍ରକାରେ ଏମାନଙ୍କୁ ଚୋରି କରିବି। ଚୋରଟି ଯେତେବେଳେ ଗୁହାଳ ଭିତରକୁ ପଶିଲା, ସେଠାରେ ଧୂଆଁ ବାହାରିଲା। ଦେଖୁ ଦେଖୁ ଚୋର ଆଗରେ ଜଣେ ଭୟଙ୍କର ରାକ୍ଷସ ଆବିର୍ଭାବ ହେଲା। ଚୋରଟି ବହୁତ ଡରିଗଲା। ରାକ୍ଷସଟି ଗର୍ଜନ କରି କହିଲା, ମୋତେ ବହୁତ ଭୋକ ଲାଗୁଛି, ମୁଁ ତତେ ଖାଇବି। ଚୋରଟି ଭୟରେ ଥରିବାକୁ ଲାଗିଲା। ସେ ରାକ୍ଷସକୁ ନେହୁରା ହୋଇ କହିଲା, ଦୟାକରି ମୋତେ ଖାଆନ୍ତୁ ନାହିଁ। ମୁଁ ଜଣେ ଗରିବ ଚୋର। ଆପଣ ସେହି ମୋଟା ବ୍ରାହ୍ମଣଙ୍କୁ ଖାଇପାରିବେ, ସେ ବହୁତ ସ୍ୱାଦିଷ୍ଟ ହେବେ। ମୋତେ ବାଛୁରୀ ଦୁଇଟିକୁ ନେବାକୁ ଦିଅନ୍ତୁ ଏବଂ ଆପଣ ଏଠାରୁ ଚାଲିଯାଆନ୍ତୁ। ରାକ୍ଷସ କହିଲା, ଠିକ୍ ଅଛି, କିନ୍ତୁ ମୋ ପାଇଁ ଅପେକ୍ଷା କର। ପ୍ରଥମେ ମୁଁ ଯାଇ ବ୍ରାହ୍ମଣକୁ ଖାଇବି, ନହେଲେ ବାଛୁରୀଗୁଡ଼ିକ ତାକୁ ଉଠାଇ ଦେଇପାରନ୍ତି। ଚୋର କହିଲା, ନା, ପ୍ରଥମେ ମୋତେ ବାଛୁରୀଗୁଡ଼ିକୁ ନେବାକୁ ଦିଅନ୍ତୁ, ନହେଲେ ବ୍ରାହ୍ମଣ ଉଠିପଡ଼ି ମୋତେ ଧରିନେବ। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଗଲା। ସେମାନଙ୍କ ପାଟିତୁଣ୍ଡ ଶୁଣି ବ୍ରାହ୍ମଣଙ୍କ ନିଦ ଭାଙ୍ଗିଗଲା। ସେ ଝରକା ବାହାରକୁ ଚାହିଁ ଦେଖିଲେ ଯେ ଜଣେ ଚୋର ଏବଂ ରାକ୍ଷସ ଯୁକ୍ତିତର୍କ କରୁଛନ୍ତି। ସେ ସବୁ ଘଟଣା ବୁଝିପାରିଲେ। ପ୍ରଥମେ ସେ ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ତାପରେ ନିଜ ସାହସ ସଞ୍ଚୟ କଲେ। ସେ ନିଜ ହାତରେ କିଛି ଶାନ୍ତି ଜଳ, ହୋଲି ୱାଟର ନେଇ ରାକ୍ଷସ ଉପରକୁ ପକାଇଲେ। ଶାନ୍ତି ଜଳ ପଡ଼ିବା ମାତ୍ରେ ରାକ୍ଷସଟି ସେଠାରୁ ଅଦୃଶ୍ୟ ହୋଇଗଲା। ତାପରେ ବ୍ରାହ୍ମଣ ଏକ ମୋଟା ବାଡ଼ି ଧରି ଚୋର ପଛରେ ଗୋଡ଼ାଇଲେ। ନିଜ ଜୀବନ ବଞ୍ଚାଇବା ପାଇଁ ଚୋରଟି ସେଠାରୁ ଦୌଡ଼ି ପଳାଇଲା। ଏହିପରି ଭାବରେ ବ୍ରାହ୍ମଣ ନିଜ ସାହସ ବଳରେ ନିଜର ଏବଂ ବାଛୁରୀମାନଙ୍କ ଜୀବନ ରକ୍ଷା କଲେ। ନୀତିଶିକ୍ଷା: ଜୀବନରେ ସର୍ବଦା ସାହସୀ ହେବା ଉଚିତ।